ହାଏ ଫ୍ରେଣ୍ଡ, ଆମେ ଆସିଛୁ ସାଙ୍ଗମାନଙ୍କ ସହିତ ମିଶିକି ଜଗଦଳା ଡ୍ୟାମ୍ ବୁଲିବାକୁ। ଦେଖିପାରୁଥିବେ ଡ୍ୟାମ୍ର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ପାଣି ପୁରା କାଚ କେନ୍ଦୁ ପରି ଦେଖିପାରୁଥିବେ। ବହୁତ ସୁନ୍ଦର ଡ୍ୟାମ୍ଟା। ସେପଟେ ଦେଖ ଶିବ ମନ୍ଦିରଟେ ଅଛି ଡ୍ୟାମ୍ ସାଇଡ଼୍ରେ। କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର। ମନ୍ଦିରଟେ ପାଣି ସାଇଡ଼୍ରେ ତିଆରି ହେଇଛି ବୋଲି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏପଟେ ଦେଖ, ଏପଟେ ଏପଟେ ପାଣି ଓଭରଫ୍ଲୋ ହେଲେ ବହିକି ଯିବା ପାଇଁ ଏକ ଝରଣା ଟାଇପ୍ର ତିଆରି ହେଇଛି। ଏବେ ତ ପାଣି କମ୍ ଚାଲୁଛି, ସେଥିପାଇଁ ଏତେ ଖାସ୍ ଲାଗୁନାହିଁ ଏତେ। ବର୍ଷା ସିଜନ୍ ଆସିଲେ ବହୁତ ଭଲ ଦେଖାଯାଏ। ଏପଟେ ଦେଖ, ସେପଟେ ଆରପାରି ଏକ ଗାଁ ଅଛି। ସେପଟେ ଆଗକୁ, ସେହି ଆଗକୁ, ସେଇ ଆଗକୁ ଏକ ଛୋଟ ଗାଁଟେ ଅଛି। ଦେଖାଯାଉନାହିଁ, ଖରା ପ୍ରବଳ ହେଉଛି ତ ଭଲ କରି ଦେଖାଯାଉନାହିଁ। ଏପଟେ ମନ୍ଦିର ରହିଲା, ସେପଟେ ଟିକେ ଆଗକୁ ମେନ୍ ରୋଡ଼ ଅଛି। ମେନ୍ ରୋଡ଼ ସାଇଡ଼୍ରେ ଡ୍ୟାମ୍ଟା ଅଛି। ଏପଟେ ଆମ ପିଲାମାନେ ଫଟୋ ଉଠେଇବାରେ ବ୍ୟସ୍ତ। ଏବେ ତ ହାଲକା ହାଲକା ପାଣି ବହୁଛି, ଓଭରଫ୍ଲୋ ହେଉନାହିଁ ବେଶୀ। ସେଥିପାଇଁ ଦେଖିବା ପାଇଁ ଏତେ ଖାସ୍ ଲାଗୁନାହିଁ। କମ୍ କମ୍ ପାଣି ବହୁଛି। ଏପଟେ ଦେଖ, ଛୋଟ ବ୍ରିଜ୍ଟେ ଅଛି। ଏପଟେ ଦେଖ, ପିକନିକ୍ ପାଇଁ କେତେ ସୁନ୍ଦର ଜାଗା ଅଛି ଡ୍ୟାମ୍ର ତଳ ପଟେ। ଆସନ୍ତୁ ଜଗଦଳା ଡ୍ୟାମ୍ ପିକନିକ୍ ପାଇଁ। ଏବେ ତ ପିକନିକ୍ ଟାଇମ୍ ପହଞ୍ଚିଗଲାଣି, ଆସନ୍ତୁ। ସୋ କେହି ବି ଭାଇ ଯଦି ବୁଲିବା ପାଇଁ ଆସୁଛନ୍ତି ଜଗଦଳା ଡ୍ୟାମ୍, ତାହେଲେ ପରସଳା ଛକରୁ ବେଶୀ ନାହିଁ, 13 କିଲୋମିଟର ହେବ। ଯେଉଁ ପରସଳା ଛକରୁ ବାମବାରୀ ରୋଡ଼ ଆସିଛି, ସେଇଦିକି ଆସିବେ। ଆସିଲା ପରେ ପର୍ଜନପୁର ବୋଲି ଗୋଟେ ରେଲୱେ ଷ୍ଟେସନ୍ ଅଛି, ସେଇ ପାଖରେ ହିଁ ରୋଡ଼ ସାଇଡ଼୍ରେ ଡ୍ୟାମ୍ଟି ଅଛି। ଦେଖିପାରୁଥିବେ, ଏପଟେ ଆମ ପିଲାମାନେ ରିଲ୍ସ କରିବାରେ ବ୍ୟସ୍ତ। ଦେଖ, ଡ୍ୟାମ୍ର ଦୃଶ୍ୟ କେତେ ସୁନ୍ଦର। ସେପଟେ ଆଗକୁ ପାହାଡ଼ ଅଛି, ପାହାଡ଼ ଧାରେ ହିଁ ଡ୍ୟାମ୍ଟି ଅଛି। ଏପଟେ ମେନ୍ ରୋଡ଼, କେତେ ସୁନ୍ଦର ଲାଗୁଛି। ଆସନ୍ତୁ। ଜୟ ଜଗନ୍ନାଥ।